आज हूँ रविवार जीवा टे पुरुषोत्तमपुर जोटि अच्छे तारातारिणी मंदिर तारातारिणी मंदिर देखा ता मध्य पड़ो झाड़ेश्वर मंदिर जोटा कि हूँ नियरेस्ट खालीगोड़ तो सही गलापर आम देखा आउ पाखापाखि कौन जगह अच्छे तो गोटे ब्लॉग रे पूरा कंप्लीट करदे बर्तन आसी पहुँचीगली एबे आम जा कारु ओल्लवा देखिया मंदिर केमती अच्छे आप जस्ट बैक कैमरा रो तो ये एक्चुअली रास्त रखा कथा ना बट आम बहुत कम समय रही बोली रखीचु ये पचपटे आर पार्किंग व्यवस्था अच्छे चलो जा देखा आपण देखिए अति सुंदर अच्छी व्यवस्था ये भी रही व्यवस्था अच्छी इंटर वैल्यू पहाड़ पास अच्छी देखते ये मेन शिव मंदिर आई गाधापी कुंड अच्छे ये अच्छा झाड़ेश्वर शिव मंदिर आठ दीप लगे सब व्यवस्था अच्छी जो पानी आस मगर मुह पटे बाहर ओके ये जगह की शिव जगह होता सत्वे कृष्ण मंदिर भी अच्छे जो कि चैतन्य को पूजा हो चैतन्य पूजा कर हरेकृष्ण सब चलता है आम बर्तन जी रामचंडी को दर्शन करवा जोटा कि यूर गोटे गुरुत्वपूर्ण ठाकुर सब प्रकार टिकट व्यवस्था अच्छी आपड़ जहाँ करेंगे ये थोड़ा तो देखी दिंतु और स्क्रीनशॉट ले जाती तो कौन कौन कले के दबा पड़े तार गोटे सूची ये अच्छे प्राइसिंग तो आप देखिपे बहुत गुड़ाए पिकनिक चलती ये बाहर जो मैंने दर्शक मैंने तो से भोजी करा हूँ रांधार जगह आउ गए आर सैड्रे अच्छे मंगम फैसिलिटी अच्छी ये आपर सब
ରୋଷେଇ ସାମଗ୍ରୀ ଆଣିକି ଏଇଠି ରାନ୍ଧିପାରିବେ ଆଉ ଏଇଠି ଭୋଗ ମଧ୍ୟ ଖାଇପାରିବେ ଅର୍ଡ଼ର କରିକି, ତ ଆଗକୁ ସେଇଟା କହିବାକୁ ପଡ଼େ। ଆଉ ଏଇଠି କିଛି ଲୋକ ବି ତାସ୍ ଖେଳୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଏ ପୁରା ମନ୍ଦିର ପରିସର ମଧ୍ୟରେ ଛୋଟ ଛୋଟ 15-16 ମନ୍ଦିର ଆଉ ଅଛି। ଆପଣ ଯାହା ଦେଖିପାରୁଥିବେ ଏଇଠି ଅନାଦି ନାରାୟଣ ରାମ ମନ୍ଦିର, ତ ଏପରି ଠାକୁରାଣୀ ମନ୍ଦିର, ଶିବ ମନ୍ଦିର, ନାରାୟଣ କୃଷ୍ଣଙ୍କର ମନ୍ଦିର ମଧ୍ୟ ଏଠି ଅଛି। ପୁରା ବଢ଼ିଆ ଲାଗିଲା ଆଜିର ଦର୍ଶନଟା, ପିସ୍ଫୁଲ୍ ଲାଗୁଛି। ବଟ୍ ଏଇଠି ବହୁତ ଗୁଡ଼ାଏ ଲୋକ ଏକା ସାଙ୍ଗରେ ଭୋଜି କରୁଛନ୍ତି, ଟିକେ କ୍ରାଉଡି ଫିଲ୍ ହେଉଛି। ଆଉ ଟୋଟାଲ 16 କିଲୋମିଟର ଫ୍ରମ୍ ଖଲିକୋଟ ଏଇଟା ଅଛି, ବହୁତ ଗୁଡ଼ାଏ ଭୋଜି ଚାଲିଛି। ମୁଁ ଭିତରେ ବସିଛି, ଲୋକମାନେ ଗାଧୋଇକି ଲୁଗା ବି ଶୁଖିବା ବ୍ୟବସ୍ଥା ଅଛି ଏଇଠି। शंखं चक्रं कृपाणं त्रिशिवमपि गरीहि रघुवहन्ति त्रिनेत्रां सिंहस्कन्धाधिरूढा त्रिभुवनमखिलं तेजसानुपूरयन्ति ध्यायति दुर्गा जयाख्या त्रिदश परिवृताः सेवितं सिद्धिगामे मेघांगे विगतांबरसव शिवा दृढ़ात्रिनेत्रंबित नरमुंड जुग्मयदा मुंडस्रजा मालिनी भामे दोदे करांबुजे नरशिर खड़गंच सव्यो करे दाना भीति विमुक्त केशनिचया नमस्कार। कुहंतु हरि ओम। एटा होची झाड़ेश्वर तीर्थस्थली, बुझल ये होची सत्ययुगर कीर्ति। प्रभु रामचंद्र जेतेबेले राम लक्ष्मण सीता सह बनवास आसिले ए जगार आसिकरी विश्राम स्थली कले। एटा निझाड़ अरण्य थिला, एठे पानी रो कौनसी प्रकार संधान नथिला। सहबापरे सीता गंगा को डाकिले, ତାହେଲେ ଗଙ୍ଗା ମାତା ତ ନାହାନ୍ତି ପାଣି ପାଖରେ ଗୋଟେ। ଗଙ୍ଗାଙ୍କର ଆବିର୍ଭାବ ନ ହେବା ସତ୍ତ୍ୱେ ପରମବ୍ରହ୍ମ ରାମଚନ୍ଦ୍ର ଏ କଥା ଜାଣିଲେ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଲେ। ଲକ୍ଷ୍ମଣ ଏଇଟା ହେଉଛି କୁରାଳ ସିଂହ ଗିରି କୁମ୍ଭ ଋଷିଙ୍କ ଆଶ୍ରମ ଉପରେ। ହେଲେ ୟା ଭିତରେ ରାମ ଲକ୍ଷ୍ମଣ ଏ ଗିରିକି ତିନିଟା ସ୍ୱର ଭେଦ କଲେ, ଗଙ୍ଗା ଯମୁନା ସରସ୍ୱତୀ। ତିନିଟା ସ୍ୱର ଯେତେବେଳେ ଏଇଠୁ ଭେଦ କଲେ, ତିନି ଧାର ପାଣି ବହି ଆସିଲା, ଗଙ୍ଗା ଯମୁନା ସରସ୍ୱତୀ ନାମରେ ନାମିତ କଲେ। ସେପଟେ ବାବା ଝାଡ଼େଶ୍ୱରଙ୍କୁ ସ୍ଥାପନ କଲେ, ଏପଟେ ମା ରାମଚଣ୍ଡୀ ସ୍ଥାପନ କରିକିରି ସିଏ ଏଇଠୁ ଦଣ୍ଡକାରଣ୍ୟ ଚାଲିଲେ। ତା ପର ମୁହୂର୍ତ୍ତରେ ପୁରୀ ମହାରାଜା ଚୂଡ଼ଗଙ୍ଗଦେବଙ୍କ ସମୟରେ ସିଏ ଆସିକିରି ଏ ଜାଗା ଉପରେ ଦେଖିଲେ, ଦେଖିଲେ ଏଠି ଏପଟେ ବାବା ଏପଟେ ମା ଅଛି, ଆଉ ଧାର ତିନିଟା ବହୁଛି। ୟାକୁ ନେଇ ଏଇଟାକୁ ଗୋଟେ ପଞ୍ଚତୀର୍ଥ ଗଲେ। କ'ଣ ପଞ୍ଚତୀର୍ଥ? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପାଞ୍ଚଟା ମହାଦେବ କଲେ, ପାଞ୍ଚଟା ବିଷ୍ଣୁ କଲେ, ଯଥା ଝାଡ଼େଶ୍ୱର, ଧବଳେଶ୍ୱର, ମୁକ୍ତେଶ୍ୱର, ଐଶାନ୍ୟେଶ୍ୱର, ପଶ୍ଚିମେଶ୍ୱର। ଇଏ ହେଲେ ପାଞ୍ଚ ମହାଦେବ। ଲକ୍ଷ୍ମୀନାରାୟଣ, ଆଦିନାରାୟଣ, ଅନାଦିନାରାୟଣ, ରଘୁନାଥ, ସୂର୍ଯ୍ୟ ନାରାୟଣ, ଇଏ ହେଲେ ପାଞ୍ଚ ବିଷ୍ଣୁ। ଗଣେଶ, ସତ୍ୟବାନ ସାବିତ୍ରୀ, ଇଏ ହେଲେ ଆଉ ଗଙ୍ଗାଦେବୀ ରାମଚଣ୍ଡିଆଙ୍କୁ ନେଇକି 14 ମନ୍ଦିର ସେ ସ୍ଥାପନ କଲେ। ତ ଏଥିରେ ଶିବ ବି ଅଛନ୍ତି, କୃଷ୍ଣ ନାରାୟଣ ବି ଅଛନ୍ତି, ଶିବ ବି ଅଛନ୍ତି, ବିଷ୍ଣୁ ଅଛନ୍ତି, ଦୁର୍ଗା ବି ଅଛନ୍ତି, ଗଣେଶ ବି ଅଛନ୍ତି, ଇଏ ଆମର ଗଙ୍ଗାଦେବୀ ବି ଅଛନ୍ତି। ଆଚ୍ଛା, ଗଣେ ନାରାୟଣରେ ଏଇ ପାଞ୍ଚଟା ଜିନିଷକୁ ନେଇକିରି ଏ ଜାଗାଟା ତୀର୍ଥସ୍ଥଳୀ କରାଯାଉଛି। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି ଧାର, ଇଏ ଅହରହ ଖରା ବର୍ଷା ଶୀତ କାକର ସବୁବେଳେ ଧାର ବହି ଚାଲିଛି। ତ ଏଇଠି ଖଲିକୋଟ ରାଜାଙ୍କର କିଛି ଅବଦାନ ଅଛି? ଆମର ତ ଏଇଟା ଖଲିକୋଟଙ୍କର ଏଇଟା ହେଉଛି ଜାଗା,
ଆଜ୍ଞା। ହେଲେ ରାଣୀଙ୍କୁ ତ ଆପଣ ଜାଣିଛନ୍ତି, ରାଣୀଙ୍କର ମନ୍ଦିର ପ୍ରତି କିଛି ପ୍ରକାର ଅନୁଦାନ ନାହିଁ। ଆଚ୍ଛା। ଯାହା ସତ୍ତ୍ୱେ ଏ ଜାଗା ଏତେ ଅବହେଳା ହେଇକିରି ପଡ଼ିଛି। ଆଚ୍ଛା। ଆଉ ଯୋଉ ବାଲା ଅଛନ୍ତି ଏଇଠି ମ୍ୟାନେଜମେଣ୍ଟ ପାଇଁ, ଆ ମନ୍ଦିରରୁ ଯାହା ଯେମିତି ଆଦାୟ ଯାହା ହେଉଛି ସେତିକ ଖର୍ଚ୍ଚ କରିକିରି ମନ୍ଦିର ଚଳେଇକିରି ଚାଲିଛନ୍ତି ଆଉ। ଆଚ୍ଛା, ଠିକ୍, ଧନ୍ୟବାଦ। ଭଲ ଲାଗିଲା, ବଢ଼ିଆ ଲାଗିଲା ଆଜିର ପ୍ରବଚନ, ଯେଉଁଟାକି ଆମକୁ ଯିଏ ବାଇଟ୍ ଦେଇଥିଲେ, ଯେଉଁ ପୂଜାରୀ ସେ ଆମକୁ ଇନଭାଇଟ୍ କରିଥିଲେ ତ ଭୋଗ ଖାଇବା ପାଇଁ, ଭୋଗ ବହୁତ ଟେଷ୍ଟି ଥିଲା, ଭାତ ଡାଲମା ଘାଣ୍ଟ ତରକାରୀ ଆଉ କିଛି ଖଟା, ତ ସରି ଭୋଗ ଏଇଠି 50 rupees ମିଳେ, ବହୁତ ବଢ଼ିଆ ଲାଗିଲା ଖାଇବା। ଆପଣ ଏଇଠି ଯେଉଁ ଏବେ ଚାଲିଛି ମାଘ ମାସ, ମାଘର ଯେଉଁ ତିଳ ସପ୍ତମୀ ହେଉଛି ଏଇଠି ସେଇଠି ଯାତ୍ରା ହେଉଛି, ତ ସେ ଯାତ୍ରା ବହୁତ ବହୁତ ଭିଡ଼ ଥିଲା, ତ ଆପଣ ଦେଖିପାରୁଥିବେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେ, ବହୁତ ଅସନା ହେଇକି ଅଛି, ସେଥିପାଇଁ ଏଇଠି କ୍ଲିଅର୍ ହେଇନି, ଧୀରେ ଧୀରେ ଏଇଟା କ୍ଲିଅର୍ ହେଇଯିବ। ତ ଆଜିର ଯାତ୍ରା ଆମର ଏଇଠୁ ଆମେ କମ୍ପ୍ଲିଟ୍ କରୁଛୁ, ନେକ୍ସଟ୍ ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ୍ ଯେଉଁଟା ହେଉଛି ତାରାତାରିଣୀ, ଚାଲନ୍ତୁ ଯିବା ସେଇଠି ଦେଖିବା। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ସେକ୍ସନ୍ରେ ଲେଖିକି ଜଣାନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।